ଜିମି ଝଲସିବ ଚାପ ପୋଖରୀ ଦୂର ହେବ ଅଲାରନାଥ ମନ୍ଦିରର ବିଭିନ୍ନ ସମସ୍ୟା ଆଉ ଅନ୍ଧାର ହୋଇ ରହିବନି ଅଲାରନାଥଙ୍କ ଚାପ ପୋଖରୀ ଚନ୍ଦନ ପୋଖରୀ ଚାରିପଟେ ରହିବ ଉନ୍ନତମାନର ଲାଇଟ୍ ଏବଂ ପୋଖରୀ ଚାରିପଟେ ଲାଗିବ ମାର୍ବଲ ପ୍ଲେଟ୍ ବ୍ରହ୍ମଗିରି ସ୍ଥିତ ପ୍ରଭୁ ଅଲାରନାଥ ମନ୍ଦିର ବିକାଶ ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅବହେଳିତ ଅବସ୍ଥାରେ ଦୀର୍ଘ ବର୍ଷ ଧରି ପଡ଼ି ରହିଛି ଐତିହ୍ୟ ପୁଷ୍କରଣୀ ଅସ୍ତିତ୍ୱ ହରାଇଥିବା ଚନ୍ଦନ ପୁଷ୍କରଣୀକୁ ଏବେ ନୂଆ ରୂପ ଦେବ ଆଇଓସିଏଲ୍ ଆଇଓସିଏଲ୍ର ଅଧିକାରୀମାନେ ପୁଷ୍କରିଣୀର ଅନୁଧ୍ୟାନ କରିଛନ୍ତି ଦୁଇରୁ ତିନି ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ଏଭଳି କାର୍ଯ୍ୟକୁ ନେଇ ବ୍ରହ୍ମଗିରିବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି ଆଇଓସିଏଲ୍ ତରଫରୁ ଆସିଥିଲେ ଆମର ଅଫିସରମାନେ ଗୋଟିଏ ଜିନିଷ ହେଉଛି ଏଇ ଐତିହ୍ୟ ପୋଖରୀ ଅଲାରନାଥଙ୍କର ଚନ୍ଦନ ପୋଖରୀ ଚାପ ପୋଖରୀ ନବକଳର ସମୟରେ ଉନ୍ନତିକରଣ ଯାହା ହେଇଥିଲା ଲାଇଟ୍ ଫାଇଟ୍ ଲାଗିଥିଲା ତାହା ସବୁ ନଷ୍ଟ ହେଲେ ତା'ର ମେଣ୍ଟେନାନ୍ସ କିଛି ନାହିଁ ସେ ସେମ୍ ଅପଭ୍ରଂଶ ହେଇଗଲାଣି ମାନେ ପୋଖରୀ ବି ଦଳ ହେଇକରି ପୋକ ବାହାରିଲେଣି କିନ୍ତୁ ଯାହା ହଉ ବେବିବାବୁଙ୍କର ପ୍ରତିଷ୍ଠା ବିଧାୟକ ଆମର ବ୍ରହ୍ମଗିରି ନିର୍ବାଚନ ବିଧାୟକଙ୍କ ପ୍ରତିଷ୍ଠା ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହି ଆଇସିଏଲ୍ ତରଫରୁ 42 ଲକ୍ଷ ସାଂକ୍ସନ୍ ହେଇଛି ଏଇ ଐତିହ୍ୟ ପୋଖରୀର ଉନ୍ନତିକରଣ ହେବ ଲାଇଟ୍ ଲାଗିବ ଚାରିପଟ ମାର୍ବଲ ଏଇ ପ୍ଲେଟ୍ ପଡ଼ିକିରି ସବୁ ପାହାଚ ହେବ ଅଲାରନାଥଙ୍କର ଏଇ ଯେଉଁ ଚନ୍ଦନ ପୋଖରୀ ଆପଣମାନେ ଦେଖୁଛନ୍ତି ଏହା ଏକ ଐତିହ୍ୟ ସମ୍ପନ୍ନ ପୋଖରୀ ଏହି ପୋଖରୀର ପୁନରୁଦ୍ଧାର କରାଯାଇଥିଲା ଚଳିତ ନବକଳେବରରେ 14 କୋଟି ଟଙ୍କାର ଖର୍ଚ୍ଚ କରାଯାଇ ଏଠିକି କାର୍ଯ୍ୟକର କରାଯାଇଥିଲା ଏହା ସମ୍ପୂର୍ଣ୍ଣ ଦୁର୍ନୀତି କରାଯାଇଥିଲା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେଉଁ ଟଙ୍କା ସେତେବେଳେ ଖର୍ଚ୍ଚ ହୋଇଥିଲା ସେହି ଟଙ୍କା ଯଦି ସଠିକ୍ ଢଙ୍ଗରେ ଖର୍ଚ୍ଚ ହୋଇଥାନ୍ତା ତାହେଲେ ପୋଖରୀର ଅବସ୍ଥା ଆଜି ଏଭଳି ନଥାନ୍ତା ତେଣୁ ବ୍ୟାପକ ଭାବରେ ସେତେବେଳେ ଦୁର୍ନୀତି କରାଯାଇଥିଲା ଏବେ ଯେଉଁ ପୋଖରୀର ପୁନରୁଦ୍ଧାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଉଦ୍ୟମରେ ଯେଉଁ କାର୍ଯ୍ୟ କରାଯାଉଛି ଏବଂ ଏଠି ଲାଇଟ୍ ଲାଗିବ ପୋଖରୀର ପୁନରୁଦ୍ଧାର ହେବ ଏହାକୁ ପୁନର୍ବାର ପରିଷ୍କାର କରାଯାଇକରି ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ କରାଯିବ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆମର ମାନ୍ୟବର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ପୋଖରୀ ଭିତରେ ଭାସୁଛି କୁଢ଼କୁଢ଼ ଅଳିଆ ଦୀର୍ଘ ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଚନ୍ଦନ ପୁଷ୍କରିଣୀ ଏନେଇ ସ୍ଥାନୀୟ ଲୋକ ବିଧାୟକଙ୍କୁ ଅବଗତ କରାଇଥିଲେ ବିଧାୟକ ଲଳିତେନ୍ଦୁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବା ପରେ ଧର୍ମେନ୍ଦ୍ର ପ୍ରଧାନ ଆଇଓସିଏଲ୍ର ସିଆଇଏସ୍ ଫଣ୍ଡରୁ 50 ଲକ୍ଷ ଟଙ୍କା ଅନୁମୋଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏହାଛଡ଼ା ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ମୋ ପାଖରେ ତଥ୍ୟ ଅଛି ଆଇଓସିଏଲ୍ ତରଫରୁ ଚନ୍ଦନ ପୋଖରୀର ଉନ୍ନତିକରଣ ପାଇଁ ଲାଇଟ୍ ଆରେଞ୍ଜମେଣ୍ଟ ବିୟୁଟିଫିକେସନ୍ ରିନୋଭେସନ୍ ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଗୋଟେ ଲାର୍ଜ ସାଇଜ୍ ଆମର ଜେନେରେଟର କେମିତି ଲାଗିବ ଏବଂ ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତାବ ନିଆଯାଇଛି ସେ ଫିଲ୍ଡ ଭେରିଫିକେସନ୍ କରିକି ଯାଇଛନ୍ତି ଆମ ପାଖରେ ଯାହା ତଥ୍ୟ ଅଛି ଶୀଘ୍ର କରିବେ ବୋଲି ଆଶା ଆମେ କରୁଛୁ ଅଲାରନାଥ ମନ୍ଦିରର ଯେଉଁ ପୁଷ୍କରିଣୀ ଚାପ ପୁଷ୍କରିଣୀ ତାର ବ୍ୟୁଟିଫିକେସନ୍ ପାଇଁ ଆଇଓସିଏଲ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଅନୁରୋଧ କରିଥିଲୁ ସିଏ ମଧ୍ୟ ପେଟ୍ରୋଲିୟମ ମିନିଷ୍ଟ୍ରିର ଆଇଓସିଏଲ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ର ସିଏସ୍ଆର୍ ଫଣ୍ଡରୁ 50 ଲକ୍ଷ ସାଙ୍କ୍ସନ୍ କରିଛନ୍ତି ପୋଖରୀର ପୁନରୁଦ୍ଧାର ବ୍ୟୁଟିଫିକେସନ୍ ଏବଂ ସୋଲାର ଲାଇଟ୍ର ବ୍ୟବସ୍ଥା ସେଠି କରାଯିବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଚନ୍ଦନ ପୋଖରୀ ହେବ ପୁନରୁଦ୍ଧାର ଏହାକୁ ନେଇ ମଧ୍ୟ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ବ୍ରହ୍ମଗିରି ବିଧାୟକ ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ଚନ୍ଦନ ପୋଖରୀର ଉନ୍ନତିକରଣ ଖବର ପାଇବା ପରେ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ତେବେ ଦେଖିବାକୁ ଲାଗିଲା କେବେ ସରୁଛି ଚନ୍ଦନ ପୋଖରୀ ଅର୍ଥାତ୍ ଅଲାରନାଥର ଉନ୍ନତିକରଣ ବ୍ୟବସ୍ଥା ବ୍ରହ୍ମଗିରିରୁ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍